ଟିକ୍ଟକ୍ର ହିରୋ ହେବା ନିଶାରେ ହାରିଗଲେ ଯୁବକ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଛି। ତ ଟିକ୍ଟକ୍ର ହିରୋ ହେବାର ନିଶା ତ ସମସ୍ତଙ୍କୁ ଘାରିଥାଏ। ତ ଫ୍ରେଣ୍ଡସ୍, ଆଜିକାଲି ଟିକ୍ଟକ୍ରେ ଭିଡ଼ିଓ ବନେଇବା ତ ବହୁତ ସାରା ଫେମସ୍ ହେବା ତ ସମସ୍ତଙ୍କର ଗୋଟେ ନିଶା। ତ ଫ୍ରେଣ୍ଡସ୍, ଏମିତି ଏକ ଷ୍ଟଣ୍ଟ ମାରି ତ କର୍ଣ୍ଣାଟକ ଜଣେ ଯୁବକ ତ ସେ ନିଜର ଟିକ୍ଟକ୍ ଭିଡ଼ିଓ ସୁଟିଂ କରିଥିଲେ ନିଜ ସାଙ୍ଗମାନଙ୍କ ସହିତ, ତ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, କେମିତି ମୃତ୍ୟୁ ହୋଇଛି ଆଉ କ'ଣ ହୋଇଛି ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ ସର୍ବପ୍ରଥମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚୟ ଜଣେଇବେ କି ସେମାନେ ଟିକ୍ଟକ୍ରେ ଯଦି ଭିଡ଼ିଓ ବନାଉଛନ୍ତି ତ ତାହେଲେ ଆପଣମାନେ ଏମିତି କମେଡ଼ି ଭିଡ଼ିଓ ବନାନ୍ତୁ କିମ୍ବା କିଛି ଇଏ ଭିଡ଼ିଓ ବନାନ୍ତୁ, ତ ଏମିତି ଆକ୍ସନ୍ ଦ୍ୱାରା କି ବିପଦଜନକ ଭିଡ଼ିଓ ବନାନ୍ତୁ ନାହିଁ, ଯାହାଫଳରେ କି ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିକାଲିର ଯୁବପିଢ଼ି କି ତ ଟିକ୍ଟକ୍ରେ ଫେମସ୍ ହେବାର ନିଶା ସମସ୍ତଙ୍କୁ ଘାରିଛି। ତ ଏମିତି ଦିନ ରାତି ଚେଷ୍ଟା କରି କରି ତ ବହୁତ ସାରା ଲୋକ ଫେମସ୍ ହେଉଛନ୍ତି, ତ କିଛି ଲୋକ ଫେମସ୍ ହେବା ନିଶାରେ ମଧ୍ୟ ତ ତଳି ତଳାନ୍ତ ମଧ୍ୟ ହୋଇଯାଉ। ତ ସେମିତି ଏକ ତ ଘଟଣା ଘଟିଛି ଯେଉଁଟାକି କର୍ଣ୍ଣାଟକ ଜଣେ ଯୁବକ ତ ଟିକ୍ଟକ୍ ଭିଡ଼ିଓ ସୁଟିଂ କରୁଥିବା ସମୟରେ ତାଙ୍କର ପ୍ରାଣହାନି ଘଟିଛି। ତ କୁହାଯାଉଛି କି ଯୁବକଙ୍କ 22 ବର୍ଷ ନିଜ ସାଙ୍ଗମାନଙ୍କ ସହିତ କଥା ହେଉଥିଲା ବେଳେ ତ ଟିକ୍ଟକ୍ର ଗୋଟେ ଭିଡ଼ିଓ କରିବାକୁ ମନସ୍ଥ କରିଥିଲେ, ତାପରେ ଦୁଇ ସାଙ୍ଗଙ୍କ ମଧ୍ୟରୁ ତ ଜଣେ ଭିଡ଼ିଓ ସୁଟିଂ କରୁଥିଲା ଆଉ ଜଣେ ତାଙ୍କ ସାମ୍ନାରେ ଛିଡ଼ା ହେଲା। ତ ଫ୍ରେଣ୍ଡ, ଷ୍ଟଣ୍ଟଟି ଥିଲା କି ସେ ଯେଉଁ ପିଲା ଜୀବନ ହରାଇଛନ୍ତି ତ ସେ ଭାବିଥିଲେ କି ଷ୍ଟଣ୍ଟ କରିବ, ତ ତାଙ୍କ ସାଙ୍ଗଙ୍କ ହାତରେ ତ ଗୋଡ଼ ରଖିକି ସେ ଓଲଟା ପଟିଆ ଡେଇଁବା ପାଇଁ ତ ସ୍ଥିର କରିଥିଲେ। ତ ଭିଡ଼ିଓଟି ସ୍ଲୋ ମୋସନ୍ ଥିବାରୁ ତ ତାଙ୍କୁ କିଛି ତ ଏବେ ଟିକ୍ଟକ୍ରେ ସେ ଭିଡ଼ିଓ ଆସିନି, ତ ପୋଷ୍ଟ କରାହେଇନି ସେ ଭିଡ଼ିଓ। ତ ତାଙ୍କର ଭାଗ୍ୟ ଖରାପ ଥିଲା, ସେ ଯେତେବେଳେ ପଛ ପାଖକୁ ଡେଇଁବା ତରଫରୁ ତ ମୁହଁ ମାଡ଼ି ପଡ଼ିଯାଇଥିଲେ, ଯେଉଁଥିରେ କି ତାଙ୍କର ବେକ ପାଖରୁ ତ ସମ୍ପୂର୍ଣ୍ଣ ରୂପେ ଜୋର ବହୁତ ଜୋରରେ ଆଘାତ ଲାଗିଥିଲା, ତାଙ୍କ ବେକର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ବେକ ମୋଡ଼ି ଯାଇଥିଲା। ତ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା ଆଉ ମେଡ଼ିକାଲରେ ତ ଜୁନ 18 ତାରିଖରେ ସେ ମୃତ୍ୟୁ ସହ ସଂଗ୍ରାମ କରି ତ ଶେଷରେ ଆଖି ମୁଜିଲେ ମାନେ ମରିଗଲେ। ତ ନିଜ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସିଏ, ଯାହାର କି ବେକ ହାଡ଼ ଭାଙ୍ଗିଯିବା ପରେ ତ ତାଙ୍କର ମୃତ୍ୟୁ ଘଟିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କହିଦେଉଛି କି ଆପଣମାନେ ଟିକ୍ଟକ୍ରେ ଭିଡ଼ିଓ ବନାନ୍ତୁ, ଏମିତି ଗୀତ ବୋଲି ବନାନ୍ତୁ ତ ନାଚ କରି ବନାନ୍ତୁ, କିନ୍ତୁ ଏମିତି ତ ଭୟଙ୍କର ଭିଡ଼ିଓ ବନାନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ମୃତ୍ୟୁ ଘଟିବ। ତ ଏଇଟା ଥିଲା କର୍ଣ୍ଣାଟକର ଗୋଟେ ଭିଡ଼ିଓ, ତ ଆପଣମାନେ ଦେଖିପାରିବେ ଏ ଫଟୋ ତ ସେ କେମିତି ଷ୍ଟଣ୍ଟ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ କୁମାରଙ୍କ ଏହି କାହାଣୀ ଶୁଣିଲା ପରେ ହୁଏତ ଟିକ୍ଟକ୍ରେ ଯେଉଁମାନେ ପାଗଳ ତ ସେମାନେ କିଛି ମାତ୍ରାରେ ତ ସଚେତନ ରହିବେ। ତ ଟିକ୍ଟକ୍ରେ ଭିଡ଼ିଓ ବନାନ୍ତୁ ଆଉ ନିଜର ସମୟକୁ ମଧ୍ୟ ଦିଅନ୍ତୁ, ତ କିଛି ମଜାଦାର ଭିଡ଼ିଓ ବନାନ୍ତୁ କିମ୍ବା ଏମିତି ତ ବିପଦଜନକ ଭିଡ଼ିଓ ବନାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ ଟିକ୍ଟକ୍ ବିଷୟରେ। ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରି। ତ ରଖୁଛି ଆଜି ପାଇଁ ଏତିକି, ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।